ମୋ ନାଁ ଅମୃତ ନାୟକ। ମୁଁ ନବମ ଶ୍ରେଣୀ ଛାତ୍ର। ମୁଁ ଆଜି ଜ୍ୟାମିତି ବହିର ଉପବାଚ 35ରେ ପ୍ରମାଣ କରିବି। ସାମାନ୍ୟ କଥା ଲେଖାଏ ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜମାନଙ୍କର ଭୂମି ସମାନ ହେଲେ ତାହାର ଅନୁରୂପ ଉଚ୍ଚତା ସମାନ। କହିବାର ଅର୍ଥ ଯେ ଦିଟା ତ୍ରିଭୁଜ ଦେଇଛି, ତାର କ୍ଷେତ୍ରଫଳ ସମାନ, ତାହାର ଭୂମି ମଧ୍ୟ ସମାନ, ତାହାର ଉଚ୍ଚତା ମଧ୍ୟ ସମାନ ହେବାକୁ ହବ। ଦତ୍ତ ଦେଇଛି ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଏକାନ୍ତ ତ୍ରିଭୁଜ DEFର କ୍ଷେତ୍ରଫଳ। ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଏବଂ DEFର କ୍ଷେତ୍ରଫଳ ଆଉ ଭୂମି BC ଓ EF ସମାନ ବା BC = EF। ପ୍ରମାଣ କରିବା ଅଛି ଯେ M ଓ DN ଉଚ୍ଚତା ଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ବା M = DN। ପ୍ରମାଣ କରିବାର ଅଛି ତ୍ରିଭୁଜ ଏବିସିର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ ହାଫ ଇଣ୍ଟୁ ଭୂମି ହେଉଛି BC ଇଣ୍ଟୁ ଉଚ୍ଚତା ହେଉଛି M। ତାପରେ ତ୍ରିଭୁଜ DEFର କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ EF ହେଉଛି ଭୂମି ସେକେଣ୍ଡ ତ୍ରିଭୁଜର ଇଣ୍ଟୁ DN। ତାପରେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ DEFର କ୍ଷେତ୍ରଫଳ। ଏବେ ଏହି ମୂଲ୍ୟ ଗୁଡ଼ିକୁ ଏଠାରେ ପ୍ରମାଣ କରିବା। ହାଫ ଇଣ୍ଟୁ BC M ଇକ୍ୱାଲ ଟୁ ହାଫ ଇଣ୍ଟୁ EF ଇଣ୍ଟୁ DN। ଏଠି ହାଫ କଟିଗଲା, BCF କଟିବାର କାରଣ ଏଠି ଲେଖା ହେଇଛି BC ଓ EF ମଧ୍ୟ ସମାନ ଆଉ BC = EF। ତେଣୁ ଏଠି M = DN। କଟିବାର କାରଣ BC = EF। ମୁଁ ଏବେ ଉପବାଚ 35 ପ୍ରମାଣ କରିଛି। ଧନ୍ୟବାଦ। It's a guarantee. Talk to me, numbers never lie. Add it up, that's me.